ଏ ହେଉଛି ଭାଇରାଲ ଶିବ ଭଜନ ହର ହର ଶମ୍ଭୁର ଭକ୍ତିଭରା ସ୍ୱର। ବଂଶୀର ସରସ୍ୱତ ଧ୍ୱନିରେ ଏହାର ସୁମଧୁର ମୂର୍ଚ୍ଛନା ତୁଳିଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମଦନପୁର ଗାଁର ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପବିତ୍ର ଧଙ୍ଗଡ଼ା ମାଝି। ପବିତ୍ର ସେନା ସଂସାରର ରୋଷଣୀ ଦେଖିପାରନ୍ତିନି, ହେଲେ ଶୁଣାଇପାରନ୍ତି ସୁମଧୁର ବଂଶୀସ୍ୱନ। ଶୁଣନ୍ତୁ ସେ କିଭଳି ବଂଶୀର ନବରନ୍ଧ୍ରରେ ପବନ କୁରୁନ୍ଧି ସୃଷ୍ଟି କରୁଛନ୍ତି ଶବ୍ଦର ନିନାଦ। ଓଡ଼ିଆ, ହିନ୍ଦୀ ଓ ସମ୍ବଲପୁରୀ ଲୋକପ୍ରିୟ ଗୀତର ସ୍ୱରକୁ ବଂଶୀରେ ତୁଳି ଶ୍ରୋତାଙ୍କୁ କରିଛନ୍ତି ତଲ୍ଲୀନ। ଭଗବାନ କୃଷ୍ଣଙ୍କ ବଂଶୀ ଉଚ୍ଚାଟନ, ସ୍ତମ୍ବନ, ବଶୀକରଣ ଓ ମୋହନ ଅବସ୍ଥାରେ ପହଞ୍ଚାଉଥିବା ବେଳେ ପବିତ୍ରଙ୍କ ବଂଶୀସ୍ୱନରୁ ସଞ୍ଚୁରୁଛି ତାଙ୍କର ଭାବ, ଭକ୍ତି ଆଉ ଆକୁଳତା। ପବିତ୍ର କହନ୍ତି, ମୋର ଗୁରୁ କିଏ ନାହାନ୍ତି, ବଜାରରୁ ଖଣ୍ଡିଏ ବଂଶୀ କିଣି ଆଣି ସ୍ୱର ଦେଉଛି। ବଡ଼ ଇଚ୍ଛା ଅଛି ବଡ଼ ମଞ୍ଚରେ ଭାଗ ନେବାକୁ, କିନ୍ତୁ ମିଳୁନି ସୁଯୋଗ। ନେଇ ଭଙ୍ଗା କରି ଆମେ ନା ରହୁଛେ ନା ବାବା, କାଁ କରବୁ ଆର୍ ଘର ଲାଗି ତ କହିନୁ ଯେ ହେବା ହେବା ବଲଚନ ତ ନେଇ ହେବାର। ମତେ ଟିକେ ଆର୍ ଟିକେ ସରକାରୀ ସୁବିଧା ମିଳିଲେ ଭଲ ହେତା ଯେ ବାବା, ଆର୍ ଟିକେ ଲୋକମାନେ ତ ଜାଣିଲେ ନା ଅଧା, ବାକି ନେଇ ଜାଣବାର୍ ତା ସବୁ ପ୍ରୋଗ୍ରାମ୍ ମାନେ ଜାଣିଲା ଲୋକମାନେ ଡାକି ହେଉଛନ୍। ହେଟା ଯଦି ଆର୍ ଟିକେ ଯଦି ମୁଇଁ ମୋର କଲାଟା ଟିକେ ଟିକେ ଯାଏତା ଉପରକେ ବେଲେ ସେ ସରକାର ତରଫ ଟିକେ ଯାଇତ ଗଲେ ଠିକ୍ ହେତା ବୋଲଛେ ମୁଇଁ। ବଂଶୀର ଯାଦୁକର ପବିତ୍ର ଅନେକଙ୍କ କରିଥାନ୍ତି ମନୋରଞ୍ଜନ, ହେଲେ ନିଜର ବୋଲି ତାଙ୍କର ଘର ଖଣ୍ଡିଏ ନାହିଁ। ବଡ଼ ଭାଇ ଟଙ୍କଧରଙ୍କ ଘରେ ନେଇଛନ୍ତି ଆଶ୍ରୟ। କାନ୍ଥରୁ ମାଟି ଖସି ଯାଉଥିବା ବେଳେ ମୁଣ୍ଡ ଉପରେ ଖସି ଯାଉଛି ଛାଉଣି ହେଉଥିବା ଖପର। ଅଧା ଖପର ଓ ଅଧା ଜରିପାଲ ବିଛାଇ ତିଆରି ହୋଇଛି ଘର। ଏଭଳି ପରିବେଶରେ ପବିତ୍ରଙ୍କ ଜୀବନ ସଂଘର୍ଷ ଚାଲିଥିବା ବେଳେ 500 ଟଙ୍କାର ଭତ୍ତା ଦେଇ ସରକାର ସାରିଦେଇଛନ୍ତି ଦାୟିତ୍ୱ। ପବିତ୍ର ବିଭିନ୍ନ ଭଜନ ସମାରୋହ, କୃଷ୍ଣଗୁରୁ ଓ ସତ୍ସଙ୍ଗରେ ଯୋଗଦେଇ ଚିତ୍ତ ବିନୋଦନ କରୁଥିଲେ ହେଁ ମିଳିପାରୁନି କଳାକାର ଭତ୍ତା। ମୋ ପରିବାର ଭାର ବଢ଼ିଯାଇଥିବାରୁ ସାନ ଭାଇର ବୋଝ ବୋହିବା ମୋ ପାଇଁ କଷ୍ଟକର ବୋଲି କହିଛନ୍ତି ଟଙ୍କଧର। ଟଙ୍କଧର କହନ୍ତି, ପବିତ୍ରକୁ ମିଳିନି ଘର ସହାୟତା କି ଅନ୍ତୋଦୟ କାର୍ଡ଼, ତାଙ୍କୁ ସହାୟତା ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ବୋଲେ ଆଜ୍ଞା ଜନ୍ମ ତ ହେଇଯାଇଛି, ତାର ବହୁତ ଅସୁବିଧା ଚଲୁଛି ସେ, ଆରୁ ତା ତ ଏବେ କିଛି ସରକାର ସହଯୋଗ ବି କିଛି ନାଇଁ ପାଇବାର। 500 ଟଙ୍କା ବୋଲି ଦେଉଛନ୍ କେନ୍ ମାସେ ଦେଲେ କେନ୍ ମାସେ ଦେବାର ନାଇଁ, କମ୍ପ୍ଲେନ୍ ବି ଦେନି ବିଡ଼ୋକେ। ଏନ୍ତା ଅବସ୍ଥା, ତାକେ 700-800 ଦେଉଛି କଳାକାର ଭତ୍ତା, ସେଟା ବି ହେଲେ ହେତା ଭଲ ହେତା ଜାଣିଲେ ନିଆଁ। ତାପରେ ଅନ୍ତର୍ଦୟ କାର୍ଡ଼ ବି ଗୋଟେ ପାଇବାର ନାଇଁ ସେ, ହେଁ ସେଟା ଗୋଟେ ମସ୍କୁଲ। ଫେର୍ ଘର ଘର ଗୋଟେ ଅଛି ଭଙ୍ଗା ଟୁଟା ଘର ନେ ରହୁଛି, ହେଁ ମୋତେ ବି ଅସମ୍ଭ ବାହାରି ଯାଇ କାଁ କରିବ, ମୋ ପରିବାରକେ ଦେଖ୍ମି ତାକେ ଦେଖ୍ମି କାଁ କରିବି, ହେଁ ସେ ବଡ଼ ଅସୁବିଧା ଚଲୁଛି ଆଜ୍ଞା। ପିଲାଦିନୁ ବଜାଉଛେ, ସେ ଭୂତି ଦୁଃଖ କିଛି କରିପାରବାନି, ଅନ୍ଧକଣା ଲୋକ ଆରୁ ଆଜ୍ଞା ଗାଁ ନେ ବୁଲି ବୁଲି କରି ଯେ ପଶାପୁଷି ଦେଲେ ଗିନିଗୁନା ଖାଇଛି ଆର୍ ତାନେ ଅଛେ ଆରୁ ତାର ଗନେ। ବଂଶୀସ୍ୱରରେ ଅନ୍ୟଙ୍କୁ ତଲ୍ଲୀନ କରୁଥିବା ଦୃଷ୍ଟିବାଧିତ ଏହି କଳାକାରଙ୍କୁ ସରକାର କଳାକାର ଭତ୍ତା ପ୍ରଦାନ କଲେ ଆଉ ଟିକେ ସହଜ ହୋଇପାରନ୍ତା ତାଙ୍କର ଜୀବନ ସଂଗ୍ରାମ। ନର୍ଲାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।